ସତାବରୀ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛରେ ବହୁତ ଗୁଡ଼ିଏ ମିଠା ଆମ୍ବ ହୋଇଥିଲା। ସେ ଗଛର ମାଲିକ ଗୋଟିଏ ବାଘ ଥିଲା। ସେ ଆମ୍ବ ଗଛର ବହୁତ ଯତ୍ନ ନେଉଥିଲା। ସେ କାହାକୁ ମଧ୍ୟ ଗୋଟେ ହେଲେ ଆମ୍ବ ଖାଇବାକୁ ଦେଉନଥିଲା। ଦିନକର ଘଟଣା। ପାଚିଲା ମିଠା ଆମ୍ବ ଦେଖି ଭାଲୁର ପାଟିରୁ ଲାଳ ବାହାରିବାକୁ ଲାଗିଲା। ଭାଲୁ ଆମ୍ବ ଖାଇବା ପାଇଁ ଆସି ଆମ୍ବ ଗଛ ପାଖରେ ପହଞ୍ଚିଲା। ହେଲେ କ'ଣ କରିବ, ତାକୁ ବାଘ ଗୋଟେ ବି ଆମ୍ବ ଖାଇବାକୁ ଦେଲା ନାହିଁ। ମନ ଦୁଃଖ କରି ଭାଲୁଟି ପଳେଇଗଲା। ଏତେ ମିଠା ଆମ୍ବ ସେ ଗଛରେ, ହେଲେ ଏ କୃପଣ ବାଘ ମୋତେ ଗୋଟେ ଆମ୍ବ ବି ଖାଇବାକୁ ଦେଲା ନାହିଁ। କିଛି ଗୋଟେ ବୁଦ୍ଧି ଚିନ୍ତା କରିକି ସେ ବାଘକୁ ପାନେ ଦବାକୁ ପଡ଼ିବ। ଏ କଥା ଭାବି ଭାବି ଭାଲୁ ଗୋଟିଏ ଉପାୟଟି ଚିନ୍ତା କଲା। ବାଘ ଭାଇ, ମୁଁ ତମ ପାଇଁ ଗୋଟେ ବଡ଼ ଇଲିଶି ଶୁଖୁଆଟେ ରଖିଛି। ଯଦି ତମେ ମୋ ସାଙ୍ଗର ଯାଆନ୍ତ ତାହେଲେ ତମେ ଖାଇକି ଆସନ୍ତ। ଆଉ ବଡ଼ ଇଲିଶି ଶୁଖୁଆଟା ମୁଁ ତମ ପାଇଁ ରଖିଛି। ଚାଲ ମୋ ସାଙ୍ଗରେ ଇଲିଶି ଶୁଖୁଆଟା ଖାଇକି ଆସିବା। ଇଲିଶି ଶୁଖୁଆ କଥା ଶୁଣି ବାଘ ପାଟିରୁ ତ ପୁରା ଲାଳ ଗଡ଼ିବାକୁ ଲାଗିଲା। ଆଉ ସିଏ ସଙ୍ଗେ ସଙ୍ଗେ ଭାଲୁ ସହିତ ବାହାରି ପଡ଼ିଲା ଇଲିଶି ଶୁଖୁଆ ଖାଇବା ପାଇଁ। ଭାଲୁ ଭାଇ, ଆଉ କେତେ ବାଟ ରହିଲା ମୋ ଶୁଖୁଆ ପାଖରେ ପହଞ୍ଚିବାକୁ? ଏଇ ତ ପହଞ୍ଚିବା ଆଉ। ଭାଲୁ ଭାଇ, ମୁଁ ଏ କୂଅର ତଳକୁ ଖସି ପଡ଼ିଲି। ଭାଲୁ ଭାଇ, ତମେ ଉପରେ ଯଦି ଅଛ ମୋତେ ବାହାର କର। ଭାଲୁ ଭାଇ, ଏବେ ମଜା ପାଇଗଲ ତ ବାଘ ମାମୁଁ। ସେଦିନ ମୋତେ ଗୋଟେ ଆମ୍ବ ବି ଖାଇବାକୁ ଦଉନଥିଲ। ବାଘ ମାମୁଁ, ମୁଁ ତୁମକୁ ସାହାଯ୍ୟ କରିବିନି, କାହିଁକି ନା ତୁମେ ମୋତେ ଗୋଟେ ହେଲେ ବି ଆମ୍ବ ସେଦିନ ଖାଇବାକୁ ଦେଲ ନାହିଁ। ଆରେ ଆରେ ଭାଲୁ, ତୁ ସେଇ କଥାକୁ ଆଜି ଯାଏ ମନେ ରଖିଛୁ ନା? ଛାଡ଼େ ସେ କଥାକୁ, ଆଉ ତୁ ମୋତେ ବାହାର କର, ମୁଁ ତୋତେ ଆମ୍ବ ନିଶ୍ଚିତ ଖାଇବାକୁ ଦେବି। ଆଉ ବାଘ ମାମୁଁ, ମୁଁ ତୁମକୁ ନିଶ୍ଚିତ ବାହାର କରିବି, କିନ୍ତୁ ତୁମେ ଯଦି ମୋର ଗୋଟିଏ କଥା ରଖିବ। ଆରେ ହଉ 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 ହେଲା ଭାଲୁ, ତୁ ଏବେ କ'ଣ ତ କଥା ମୋତେ କହ। ତମକୁ ଜଙ୍ଗଲରେ ଯିଏ ବି ଆମ୍ବ ମାଗିବ ଖାଇବା ପାଇଁ, ତମେ ତାଙ୍କୁ ନିଶ୍ଚିତ ଆମ୍ବ ଖାଇବାକୁ ଦବ। ହଉ ଠିକ୍ ଅଛି ଭାଲୁ ଭାଇ, ଆଉ ମୁଁ ତମ କଥାରେ ରାଜି। ତମେ ମୋତେ ଏଠୁ ଜଲ୍ଦି ଏବେ ବାହାର କର। ବାଘ ନିଜର ଭୁଲ ବୁଝିପାରିଲା, ଆଉ ଭାଲୁ ମଧ୍ୟ ତାକୁ ଉଦ୍ଧାର କଲା।